ବୋଲେ ଇଆଡ଼େ ଶୋଇଥିଲା, ଏମିତି ଏମିତି ହେଇକି ବୁଲି ଗଲାଣି ସେପଟୁ। ଏ କୁଙ୍ଗୁଟିଟା ଗୋଲା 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 ଚିମରା। ତ ପୁଅର ସନ୍ଧ୍ୟାବେଳର ଆପଲ ବଏଲ ଆପଲ ଏଠି ବସିଛି, ପୁଅକୁ ଏବେ ଖାଇବାକୁ ଦେଇଦେବା। ଫାଇନାଲି ଚାଲନ୍ତୁ ଟିକେ ବାସନ ମାଜିଦେବା। ବହୁତ ଦିନ ପରେ, ବହୁତ ଦିନ ପରେ ମାନେ କ୍ୟାମେରା ସାମ୍ନାରେ ବହୁତ ଦିନ ପରେ, ନହେଲେ ତ ମୁଁ ସବୁବେଳେ ବାସନ ମାଜେ କ୍ୟାମେରା ଫ୍ରଣ୍ଟରେ। ଆଜି ଏତେ ଦିନ ପରେ ଟିକେ ବାସନ ମାଜିଦେବା। ଗଲୁ ଉଠିଛନ୍ତି, ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା। ଗୋଟେ ପିଲା ଇଆଡ଼େ ଶୋଇଥିଲା, ଏମିତି ଏମିତି ହେଇକି ବୁଲି ଗଲାଣି ସେପଟୁ। ଏ କୁଙ୍ଗୁଟିଟା ଗୋଲା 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 ଚିମରା। ହଁ কি গিরে এটা, এটা কি এগুলো? নর হেয়ার স্টাইল কেমতি হয়েছি বাবু, কেমতি হয়েছি? টুং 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 কি কাই কুনিটা, কুনি বাবু নুটা কাহিকি মোর বড়ি হয়েছে না? কেন দেখা হচ্ছি মো ধন নঙ্গু পঙ্গু হয়েছি, নঙ্গু পঙ্গু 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 পঙ্গু। ফাইনালি টাইম হয়েগলা 9টা, তো টাইম হয়েগলা 9টা, তো আজ ডিনর এবার বনেবা। ডিনরে আজ দহি বরা আলুদম, ଦହିବରା ଆଳୁଦମ। ତ ଡିନର୍ରେ ଆଜି ଦହିବରା ଆଳୁଦମ। ଡିନର୍ରେ ଆକ୍ଚୁଆଲି ଏମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ମା କହିଲେ କି ଆକ୍ଚୁଆଲି ସକାଳେ ଯେଉଁ ବଡ଼ି ପଡ଼ିଥିଲା ନା, ସେ ବଡ଼ିରୁ କିଛି ବିରି ମାନେ ସେଦୁଅ କିଛି ବଳି ଯାଇଥିଲା, ତ ସେଥିପାଇଁ ମା କହିଲେ କି ଆମେ ସେଦୁଅକୁ ବରା ଛାଣିଦେବା ଖାଇଦେବା। ଆଉ ଆଉ ଯେହେତୁ ସେ କହିଲେ କି ବରା ଛାଣିଦେବା ଖାଇଦେବା, ଆଉ ଖାଲି ଦହିବରା ମାନେ ସିଏ ଖାଲି ଦହିବରା ପ୍ରିପେରେସନ୍ ଥିଲେ, କିନ୍ତୁ ଖାଲି ଦହିବରା କ'ଣ ଖାଇବା। ମୁଁ କହିଲି ହଉ ଟିକେ ଆଳୁଦମ ବି କରିଦେବା ଆଉ, ତ ତାଙ୍କର ଦହିବରାକୁ ମୋର ଆଳୁଦମ ହେଇଗଲା। ଖାଇଦେବା ବି ଦହିବରା ଆଳୁଦମ କରିକି ରାତିରେ ଡିନର। ଆଉ ଚାଲନ୍ତୁ ଦେଖିବା ମୁଁ ବନାଉଛି ଦହିବରା ଖାଇବା ଆଉ। ତ ମା କ'ଣ କ'ଣ କରିଛନ୍ତି ଦେଖିବା, ଏଠି ପୁରା ବଘାରିକି ରଖିଦେଇଛନ୍ତି, ଖାଲି ବରାକୁ ମୁଁ ଛାଣିବି ଆଉ ଏଥିରେ ପକେଇବି। ଚେଙ୍କା ଲାଗିଗଲା, ଇଏ ପୁରା ଆଳୁ ସିଝା ହେଇକି ଥୁଆ ହେଇଛି, ମୁଁ ଆଳୁଦମ ବନେଇବି। ଏତିକି ରେଡ଼ି ହେଇଯାଇଛି, ବାକି ମୁଁ ଯାହା ବନେଇବା କଥା ବନେଇବି। ତ ଫାଇନାଲି ମୋ ତେଲ କରେଇ ବସି ରେଡ଼ି, ତେଲ କରେଇରେ ତେଲ ନଥିଲା, ତେଲ ଟିକେ ଆଡ଼୍ କରିଦେବା। ମୁଁ ତେଲ କରେଇକି ଇଗ୍ନୋର କରିବେ, ମୋର ଏଠି ବରା ବି ଭାରି ସନ୍ଦ୍ରିଆ ବରା ହେଇଯାଇଛି, ବରାକୁ ମୁଁ ପାଣିରେ ଭିଜେଇ ଦେଇଛି। ଚାଲନ୍ତୁ ଏବେ କରିବା ତରକାରୀ। ତରକାରୀ ପାଇଁ ମୁଁ ନେଇଗଲି ତରକାରୀ ମାନେ ଆଳୁଦମ, ଦହିବରାର ଆଳୁଦମ, ସୋରିଷ ତେଲ ନେଇଛି ଆଉ ତେଜପତ୍ର ନେଇଛି, ତା ଦେହରେ କଟା ପିଆଜ। ମୁଁ ଏଠି ଛେଚା ମସଲାରେ ବନାଉଛି ଆଳୁଦମ, ମୋତେ ଟିକିଏ ଛେଚା ମସଲାରେ ଭଲ ଲାଗେ, ତ ମୁଁ ସେଥିପାଇଁ ଛେଚା ମସଲା ଦେଇକି କରୁଛି। ତ ମୁଁ ଏଠି ଟମାଟୋ ଆଉ ଅଦା ରସୁଣ ଅଳ୍ପ ଟିକିଏ ଜଷ୍ଟ ଛେଚା ନେଇଯାଇଛି। ଦେଖନ୍ତୁ ବରାକୁ ମିଶାଇ ଦେଇଥିଲି ଦହିରେ, ବହୁତ ସୁନ୍ଦର ହେଇଯାଇଛି। ଆଜି ଗୋଟେ ସୁନ୍ଦରିଆ ଦହିବରାଟେ ମାଡ଼ ହେବ ରାତିରେ, ଆଉ ଦହିବରାର ତ ମୁଁ ତ ଭୋକାଡ଼ ଗୁପଚୁପ ଦହିବରା। ମୁଁ ଦହିବରା ଆଳୁଦମର ମୁଣ୍ଡି ମାରିବାକୁ ଆସିଛନ୍ତି, ମୁଣ୍ଡି ମାରିବ, କାନ୍ଦ ହେଲା ଏତେ କାନ୍ଦ, ସେ ରୋଷେଇ କରିବ, ରୋଷେଇ କରିବ ସେ ବାବା
ଦହିବରା ଆଳୁଦମର କନଫ୍ୟୁଜନ୍, ମାନେ ଲାଷ୍ଟ ପାର୍ଟଟା ଇଏ ରୋଷେଇ କରିବ, ଇଏ ଇଏ କରିବ, ଇଏ ଆମେ ରହିଲୁ, ଆମ ଦହିବରା ଆଳୁଦମ ହେଇଗଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ, ତାପରେ ଆମେ ଦେଖେଇ ଦେଖେଇ ଖାଇବୁ। तो चलो ये खाईदबा आम दहबरा खाइबार टाइम आसीगला। एटे सुंदरिया दहबरा को बनी जेहेतु खाइबार समय आसीगले भोक आहरी द्विगुणित हो जाए। तो आलुदम ये एक्चुअली होन भलसे मत कि प्रबल भोक लगे तो भोक ये जेहेतु जोर लगला तो मुझे खाईने से जा भी तो मुझे देखिक मोर भोक संभा पारे। तो सब धनिया पत्र आड करदे टे मिसईद सेवटा दहबरा नाइनाल तो मुझे खाईदे ए कारण पुओ एक्चुअली मुझे भयस ओवर देखी मुझसे कथा आपण मैं सहित हो पारे कारण मो पचपटे पुओ बस पुओ को माँ धरी बस पुओ पर चिड़ेला निद लगला आते जल्दी जिते जल्दी हम मुझे खाईदेवी तापर पुओ को मत खुआ कि शुआबार अच्छे सी तार टाइम होगा नौटा साढ़े नौटा मानने तार चिड़चिड़ स्टार्ट तेनाली मुझे कौन से भी कथा हो पार नहीं कारण कथा मैंने से आहरी कांद देखिकिना तो मुझे तार बर खाई दूँ आदि किसी गपे भी आ मत भी छाड़बे तो खाऊना गपुचुना कौन करु ट्यूशन करेंगे तो तेणुकर मुझे चटापट कि आज ये कि छोटमोटा था कारण मुझे इवनिंग रू ब्लॉग स्टार्ट करी मुझे सका टोटाल कर ही नी जमीक देह टे भल रोनी तो यही सब चक्कर आउ ये वीडियो एक्चुअली बहुत पूर्वर वीडियो गुड़ा मुझे करी रखी सब पेंडिंग करी जोड़ा कि मुझे सब पोस्ट कर पार नी कारण देह अवस्था किसी भल ना तार वीडियोटा भी रही बन कि जो दिन देह खराब है बहुत जोरें तो से वीडियो भी आसीज वीडियो को लाइक करेंगे सेयार करेंगे।